ଧରି ବସିଗଲେ ବର୍ଣ୍ଣନା କରୁଛନ୍ତି ଓଡ଼ିଶୀ କୀର୍ତ୍ତନ ଆରେ ଜନ୍ମ କରିଥିଲା ତାଠୁ ପ୍ରଭୁ ବସିଲେ ଯେ ପାଳିଥିଲା ତାର ସ୍ତନରୁ କ୍ଷୀର ଖାଇଲେ ଆଜ୍ଞା ନିଜ ଆଡକୁ ବୁଢା ପାଣି ନେଲେ ମୋର ତ କିଛି ନାହିଁ ପ୍ରଭୁ ମୋର ପାଖରେ ଭଗବାନ ଯାହା ସତ୍ କାମନା ନିଶ୍ଚିତ ଭାବରେ ଭଗବାନ ପ୍ରମାଣ କଲେ ଭାବକୁ ନିକଟ ପ୍ରଭୁ ସତ୍ସଙ୍ଗରେ ବସିକି ଗୁଡା ଚିନ୍ତା କରୁଛି ମୋର ଏମିତିଆ ଗୋଟେ ଥାନ୍ତେ ମୋ ସ୍ତ୍ରୀ କୋଳରେ ବସିକି ଏମିତିଆ ଗୋଟେ କାହୁ ନେଇ କ୍ଷୀର ପିଅନ୍ତା ମୁଣ୍ଡ ଭିତରେ ଚିନ୍ତା କଲେ ବୁଢା ଧରିକି ଜନ୍ମ କରିକି ଦେବକୀ ନହିଲା কীর্তন সরিগলা বিষয় বস্তু ধ্যান নাই মন ভিতর রয়েছে খালি ছুয়াটা মো স্ত্রী কোলে বসে ক্ষীর খাচ্ছে পুরা ছুয়াটা মো স্ত্রী কোলে বসে ক্ষীর খাচ্ছে যশোবন্তীଙ୍କର কথাটাକୁ ସାଧ ଗୁଡା ଖାଲି ଖାଇଲେ କୀର୍ତ୍ତନ ସରିଲାଣି କୀର୍ତ୍ତନିଆ ମାନେ ଯାହା ଖୋଳ ତାଳ ଧରିକି ଗଲେଣି ସାଧନା ଦେଖିଦେଲେ ଜାଗା ପରିଷ୍କାର ହେଇଗଲାଣି ମନେ ପଡିଗଲା ଘର କଥା ବାହାରିକି ଆସୁଛନ୍ତି ଦେଖିଲେ ଯୋଉ କୀର୍ତ୍ତନ ଗାୟକ ପ୍ରଭାସ କୀର୍ତ୍ତନ ଗାଉଥିଲେ ସେ 22 ପାହାଚରେ ଓହ୍ଲେଇ ଯାଉଛନ୍ତି ଭାଇ ମାନେ ସାଧୁ ଗୁଡା କହିଲେ ଗୋସାଇ ଗୋସାଇ କୀର୍ତ୍ତନିଆ ଭାଇ ହର ହର କଣ କହୁଛି ପାଗଳ ହେଇଯାଇଛନ୍ତି ସାଧୁ କହିଲେ ଯୋଉ ପୁଅ କଥା ସଭାରେ କହୁଥିଲ ମା କୋଳରେ ବସି କ୍ଷୀର ପିଇଲା ସେ ପୁଅ କେତେ ବର୍ଷ ନା ସେ ପୁଅକୁ 80 ବର୍ଷ 80 ବର୍ଷ ପରେ ଯୋଉ ପୁଅ ମାର ସ୍ନେହଟାକୁ ଭୁଲି ପାରେ ନା ମାର ମମତାକୁ ଭୁଲି ପାରେ ନା ସେ ହଉଛି ବାସ୍ତବରେ ପୁଅ ହେଲା କଣ ଆଉ ତମେ ମଶା ତମ ବୟସ ତମେ ପୁଅ ଖୋଜୁଛ ନା ମୋ ସ୍ତ୍ରୀ କୋଳରେ ପୁଅ ଚାହୁଁଛି ସ୍ତ୍ରୀ ଗର୍ଭରେ ପୁଅ ଚାହୁଁଛି ତମେ ଯୋଉ ପୁଅ କଥାଟା କହୁନଥିଲ ଗୋଟେ ସେମିତିଆ ପୁଅ ଧାର ଧାର ଲୁହ ବଢିଗଲା ଆନନ୍ଦରେ ସଂକୀର୍ତ୍ତନ ଗାୟକ ଆସୁଛନ୍ତି ଆମେ କୀର୍ତ୍ତନ ଗାଇଲା ବେଳେ ବହୁତ ଲୋକ ବସନ୍ତି କିଏ ତାଳି ମାରେ ଭାବ ଗ୍ରହଣ କରିବାକୁ ସାରା ସମାଜରେ ଜଣେ ଜଣେ ଏ ଭଳିଆ ଶ୍ରୋତାଗଣ ଭାବରେ ପଢି କୀର୍ତ୍ତନ ଗାୟକ ନିଜ ଜୀବନକୁ ଉତ୍ତମ ମନେ କରନ୍ତି আশ্চর্য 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 বলে ভরি পাগল সংসারে বিরল গায়ক হেলে পাগল হইগলানি নাম পাগল নহ হাতକୁ ଧଇଲା ଯାଉଛି से पुअर ठिकोना दब छाड़ी नहला भनसी उठेली बुढ़ा जा पाकडिया हाथ कीर्तन गायक हाथ दिटा बुद्धि हाथ ये तल पाहाचरे गायक अछिन ऊपर पाहाच धरिचंती कला दबाकू पड़िबो धरिची ये कीर्तन गायक कहउछन अनेक गाँ श्रोता हामी देखु ये ता भितरे पुटुर पुटुर के सुपुर सुपुर कौन के भलो कला की मंद कला भाव भितरे प्रवेश कला श्रोता खाली बाबारे आश्चर्य गले संकीर्तन बोले ये भणी पागल संसारे विरल
ଆମେ ସିନା ଗୁଲଗୁଲିଆ କଥା ଗୁଡା କହିକି ଶ୍ରୋତାଙ୍କ ମନଟାକୁ ନଉଛୁ ଆରେ ଆମେ କଣ ତା ଠିକଣା ଜାଣୁ ଯଦି କହିବୁ ଅପରାଧ ଆରେ ସବୁ ଥାଏ ଥାଏ ସମସ୍ତଙ୍କ ପାଖରେ ଥିବ ସମସ୍ତେ ତାର ଗୁଣ କୀର୍ତ୍ତନ କରୁଥିବେ ଶୁଣିବା ଦେଖିବା ଭାଇ ତମେ ଚିତ୍ରକାର ସାଜି ଯା